ଆଜି ସକାଳ 11 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଛି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉତ୍ତମ ସେବା ନିମନ୍ତେ 40 ଲକ୍ଷ ଟଙ୍କା ବ୍ୟୟରେ ମୋ ଚିକିତ୍ସାଳୟର ନୂତନ ଗୃହ ଓ 10 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭାବେ ଚକ୍ଷୁ ଚିକିତ୍ସାଳୟର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ନୂତନ ଗୃହଗୁଡ଼ିକୁ ଲୋକାର୍ପଣ କରିବା ଦ୍ୱାରା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଆଖପାଖରେ ଚକ୍ଷୁ ଚିକିତ୍ସାଳୟ ନଥିବାରୁ ଜନସାଧାରଣ ଏହି ସୁବିଧା ଉପଲବ୍ଧ ହେଉଥିବାରୁ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଉତ୍ସବରେ ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଡାକ୍ତର ଅମିତ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ, ବିପ୍ଳବ କାପ, ସରପଞ୍ଚ ସଭାପତି ରମାକାନ୍ତ ମହାନ୍ତି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବଶେଷରେ ବିଧାୟକ ଶ୍ରୀ ଜେନା ସମସ୍ତଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ସୁପ୍ରଭା ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।